ବିଜେବି କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଯାହା ସମସ୍ତଙ୍କୁ ବା ସାରା ରାଜ୍ୟରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି। କାହିଁକିନା ଯେତେବେଳେ ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ, ତ ଆତ୍ମହତ୍ୟା ପୂର୍ବରୁ ସେ ଛାଡ଼ି ଯାଇଛନ୍ତି, ତାଙ୍କର ସୁଇସାଇଡ୍ ଲେଟର୍ ଛାଡ଼ି ଦେଇଯାଇଛନ୍ତି। କିନ୍ତୁ ସୁଇସାଇଡ୍ ଲେଟର୍ ବା ଆତ୍ମହତ୍ୟା ପୂର୍ବରୁ ସେ ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ରୁଚିକା ବହୁତ ଛଟପଟ ହୋଇଥିଲେ। ସେ ବେକରେ ରସି ଲଗାଇବା ପୂର୍ବରୁ ମଧ୍ୟ କାନ୍ଥରେ ହାତକୁ ପିଟିଛନ୍ତି, ଏମିତିକି ତାଙ୍କ ମୁଣ୍ଡକୁ ମଧ୍ୟ କାନ୍ଥରେ ପିଟି ବେଶ୍ କାନ୍ଦିଛନ୍ତି, ଯେଉଁଥିପାଇଁ ରୁମ୍ କାନ୍ଥର ଏକ ପାର୍ଶ୍ୱରେ ଚୂନ ଖସିଥିବାର ଦେଖିବାକୁ ମିଳିଛି। ରୁଚିକାଙ୍କ ହାତରେ ଚୂନର ନମୁନା ମିଳିଛି, ପୁଲିସ ଟିମ୍ ତନାଘନା କରୁଛି। ଜୁନ୍ ଏସ୍ପି ଶ୍ରୀ ରାଉତ କହିଛନ୍ତି ରୁଚିକାଙ୍କ ଆତ୍ମହତ୍ୟା ପାଇଁ ପ୍ରରୋଚିତ କରାଯାଇଛି। ତିନି ସିନିୟରଙ୍କୁ ଖୋଜା ଚାଲିଛି, ସେମାନଙ୍କ ସମ୍ପର୍କରେ ତଥ୍ୟ ମିଳିଛି ମଧ୍ୟ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରୁଚିକା ଆତ୍ମହତ୍ୟା କରିବାକୁ ଯାଉଥିଲେ ତା ପୂର୍ବରୁ ବହୁତ କଷ୍ଟ ପାଇଛନ୍ତି, ଶେଷ ମୁହୂର୍ତ୍ତରେ ଛଟପଟ ହୋଇଛନ୍ତି। କାରଣ ଜଣେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି ମାନେ ବହୁତ କିଛି କଥା ଭାବିଥିବେ। ସେ ଜଣେ ଷ୍ଟ୍ରଙ୍ଗ ଗାର୍ଲ, ତାଙ୍କ ଘର ଲୋକ ତାଙ୍କ ସାଙ୍ଗମାନେ ବି ମଧ୍ୟ କହୁଛନ୍ତି, କାରଣ ସିଏ 98% ମାର୍କ ରଖି ବିଜେବି କଲେଜରେ ପଢ଼ୁଥିଲେ, ଆଇଏଏସ୍ ହେବାର ସ୍ୱପ୍ନ ଥିଲା। ଜଣେ ଆଇଏଏସ୍ ହେବାର ସ୍ୱପ୍ନ ରଖିଥିବା ଗୋଟେ ଝିଅ କ'ଣ ଏତେ ୱିକ୍, ଏମିତି ୱିକ୍ ଯେ ସେ ନିଜକୁ ଆତ୍ମହତ୍ୟା କରିଦେବ କେବଳ ଯେଉଁ କୁହାଯାଉଛି ରାଗିଙ୍ଗ ପାଇଁ? ରାଗିଙ୍ଗ ସେତିକି ମାନେ ନ ସହିବା ଭଳିଆ ହୋଇଥିବ କି ଆଉ କିଛି ଘଟଣା ହୋଇଥିବ ଯେଉଁଥିପାଇଁ ସେ ଏମିତିଆ ଚରମ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସୁଇସାଇଡ୍ ନୋଟ୍ରେ ସେ ଲେଖିକି ଯାଇଛନ୍ତି ଯେ ରାଗିଙ୍ଗ ପାଇଁ ଜୀବନ ହାରିଛନ୍ତି। ସେମାନଙ୍କୁ ନ ଛାଡ଼ିବାକୁ ତାଙ୍କ ମାଆ ବାପାଙ୍କୁ ସେ କହିଛନ୍ତି। ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି ରୁଚିକା ମହାନ୍ତି, କାନ୍ଥରେ ନିଜକୁ ବେଶ୍ ପିଟିଛନ୍ତି, ବହୁତ କାନ୍ଦିଛନ୍ତି, କାନ୍ଥରୁ ମଧ୍ୟ ଚୂନ ଖସିଛି, ଯାହା ପୁଲିସକୁ ମିଳିଛି ସୁରାଗ।